ବେଙ୍ଗାଲୁରୁରେ ଡେଲି 8ରୁ 9 ଘଣ୍ଟା କାମ କରି 30 ଦିନରେ 50,000 ଟଙ୍କା ରୋଜଗାର କରିବାର ଅଛି। ଆଜି ହେଉଛି ଡେ 14। ସବୁଦିନ ପରି ଆଜି ବି ଗିଫ୍ଟ ବୁକ୍ କରି ମନରେ ବହୁତ ବଡ଼ ଆଶା ନେଇ ବାହାରି ଆସିଥିଲି ଜୋନ୍କୁ। ଆଜି ଯେହେତୁ ସଣ୍ଡେ ହେଇଥିଲା, ସେଥିପାଇଁ ମୋତେ 45 ଟଙ୍କାର ପର ଅର୍ଡରରେ ଏକ୍ସଟ୍ରା ମିଳୁଥିଲା। ଅର୍ଡର 60 ଟଙ୍କାର ମିଳିଥିଲା, ସେକେଣ୍ଡ ଅର୍ଡର 70 ଟଙ୍କାର ମିଳିଥିଲା ଆଉ ତାପରେ ଦୁଇଟି ମଲ୍ଟି ଅର୍ଡର 115 ଟଙ୍କାର ମିଳିଥିଲା। ଅର୍ଡର ସବୁକୁ ପିକଅପ୍ କରି ନେଇ କଷ୍ଟମର ଲୋକେସନରେ ଡେଲିଭରି କରିଦେଇଥିଲି। ପରେ ଆଉ ଗୋଟେ ଅର୍ଡର ଆସିଯାଇଥିଲା 60 ଟଙ୍କାର ଆଉ ଅର୍ଡରଟିକୁ ପିକଅପ୍ କରିବାକୁ ଆସିଥିଲି ରେଷ୍ଟୁରାଣ୍ଟକୁ। ଆଉ ରେଷ୍ଟୁରାଣ୍ଟରେ ଆସି ଦେଖିଲି ବହୁତ ସାରା ରାଇଡର। ଯେହେତୁ ମୋର ଅର୍ଡରଟି ରେଡି ଥିଲା, ସେଥିପାଇଁ ମୁଁ ଠେଲା ପେଲା କରି ମୋର ଅର୍ଡରଟିକୁ ପିକଅପ୍ କରି ନେଇଥିଲି ଆଉ କଷ୍ଟମର ଲୋକେସନରେ ଡେଲିଭରି କରିଦେଇଥିଲି। ଏମିତି କାମ କଲା ଭିତରେ ମୋର 4 ଘଣ୍ଟାର ବୁକିଂ ଟାଇମ୍ ସରିଯାଇଥିଲା ଆଉ 3 ଘଣ୍ଟା 45 ମିନିଟ୍ ଲଗ୍ଇନ୍ କରି ମୁଁ 679 ଟଙ୍କା ଆର୍ନିଂ କରି ନେଇଥିଲି। ଆଉ ସନ୍ଧ୍ୟାରେ ବି ମଧ୍ୟ 35 ଟଙ୍କା ପର ଅର୍ଡରରେ ମିଳିଥିଲା। ଆଉ ଯାହା 7ରୁ ରାତି 11 ବୁକିଂ କରିଥିଲି ଆଉ 104 ଟଙ୍କାର ଥିଲା ପ୍ରଥମ ଅର୍ଡର ଆଉ ସେକେଣ୍ଡ ଅର୍ଡର ଆସିଯାଇଥିଲା 52 ଟଙ୍କାର ଆଉ ତାପରେ ଅର୍ଡର ଆସିଯାଇଥିଲା 51 ଟଙ୍କାର। ସଣ୍ଡେ ହେଇଥିବାରୁ ଭଲ ଅର୍ଡର ମିଳିଥିଲା, ଯାହାଫଳରେ କି ଭଲ ଆର୍ନିଂ ମଧ୍ୟ ହେଇଯାଇଥିଲା। ଆଉ ଆଜି ପୁରା ଦିନରେ 9 ଘଣ୍ଟା ପରିଶ୍ରମ କରି 2311 ଟଙ୍କା ଆର୍ନିଂ କରିପାରିଥିଲି। ଆଉ ପଛ ସପ୍ତାହରେ 10,571 ଟଙ୍କା ଆର୍ନିଂ କରିଥିଲି। ଆଉ ଏ ସପ୍ତାହରେ 6 ଦିନ କାମ କରି 9423 ଟଙ୍କା ଆର୍ନିଂ କରିଥିଲି। ରହିଲି, ଜୟ ଜଗନ୍ନାଥ।